ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଛଣିଜଙ୍ଗ ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲରେ ପଡ଼ିଲା ତାଲା। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇବା ସହ 2 ଦିନ ହେବ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ସମୟରେ ବିଶୃଙ୍ଖଳିତ ଆଚରଣ ଓ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଦାବିରେ 2 ଦିନ ହେବ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଏପଟେ ମାଟ୍ରିକ ପରୀକ୍ଷା ଆଗକୁ ରହିଥିବା ବେଳେ ମୁଖ୍ୟ ବିଷୟ ଗଣିତ, ଇଂରାଜୀ ଓ ବିଜ୍ଞାନ ଶିକ୍ଷକ ଏଠାରେ ନଥିବାରୁ ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନଙ୍କୁ ଏ ବିଷୟରେ ପଚାରିବାରୁ ସେ ଅଭିଭାବକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା କଥା ଧାରଣାରେ ବସି ରହିଥିବା ଅଭିଭାବକମାନେ ଅଭିଯୋଗ କରିବା ସହିତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବା ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ସହିତ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ଦେଇଥିବା ଜଣାପଡ଼ିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। କ'ଣ ତମ ନାଁ? ସନ୍ତୋଷ ବାରିକ। କ'ଣ ଅସୁବିଧା ହେଇଛି? କାହିଁକି ସ୍କୁଲ ସାମ୍ନାରେ ଠିଆ ହେଇଛି ଏବଂ ଯୋଉ କହୁଛନ୍ତି ହେଡମାଷ୍ଟର ସୋଦାସୋଦି କରୁଛନ୍ତି, ଏ ଘଟଣାରେ କେତେ ସତ୍ୟତା ଅଛି? ଆମର 10ମ କ୍ଲାସ, ଆମେ 2 ମାସ ପରେ ପରୀକ୍ଷା ଦେବୁ। ଆମର କେବଳ ଆମେ କ'ଣ 10ମରେ ଖାଇବ ଭୂଗୋଳ, ଇତିହାସ, ସାହିତ୍ୟ, ସାହିତ୍ୟ ପଢିକି ଆମେ ପରୀକ୍ଷା ଦେବୁ? ଆମର ଇଂଲିଶ ପଢା ହବନି? ଆମର ସାଇନ୍ସ ପଢା ହବନି? କହିଲାରୁ କହୁଛନ୍ତି ଆମ ସ୍କୁଲକୁ ଟିଚର ଆସିବନି। କହିଲାରୁ ସବୁବେଳେ ଟିଚରଙ୍କ ଭିତରେ ଝଗଡ଼ା ଲାଗିବ। ନଡ଼ିଆ ବସିକି କହିବେ କି ଭାଷା ଅଭାଷାରେ ସୋଦାସୋଦି କରିବେ। ଆମେ ସେଠି ସ୍କୁଲ ଆସି କ'ଣ ଶିଖିବୁ? କ'ଣ ପ୍ରଧାନ ଶିକ୍ଷକ ନାଁ? ମିନରଭା ପ୍ରଧାନ। ଏଇ ସୋଦା ବକା କରନ୍ତି। ଆଚ୍ଛା, ଏଇ ଯୋଉ ଆଜି ଠିଆ ହେଇছে, କ'ଣ ଦାବି ରହୁଛି? ଆମ ହେଡମାଷ୍ଟର ପଳାଏ। ବଦଳି ପାଇଁ। ଦାବି ଏଇଥିପାଇଁ, ଟିଚର ତ ଆଇଲା, ପିଲା ତ ମୂର୍ଖ ହେଇଗଲେ। ବର୍ତ୍ତମାନ ଦାବି ଏଇଆ, ଆମର ଗୋଟେ ହେଡମିଷ୍ଟ୍ରେସ ଏଠି ଆମକୁ ବି ପାଠ ପଢଉଥିଲେ, ମାନେ ଟୋଟାଲି ତାଙ୍କର ବ୍ୟବହାର ଠିକ ନାହିଁ। ମୁଁ ପରଦିନ ପଚାରିଲି, ମ୍ୟାଡ଼ାମ, ପରଦିନ ତ କଣ ମତେ ଅଭିଭାବକ ମାନେ ଆମେ ବି ତାଲା ପକେଇବୁ ବୋଲି କଥା ହଉଛି। ତାପରେ କହିଲେ, ତୋ ପିଲାର ଭବିଷ୍ୟତ ମୁଁ ନଷ୍ଟ କରିଦେବି, ତୁ ଯଦି ସେଠି ଯିବୁ ଭବିଷ୍ୟତ ମୁଁ ନଷ୍ଟ କରିଦେବି। ଦାବି ହେଲେ ପ୍ରମୁଖ ଦାବି? ଦାବି ପ୍ରମୁଖ ଏଇଆ, ଆମ ପିଲା ଆଉ ମାସେ ରହିଲା ପରୀକ୍ଷା, ତିନୋଟି ଟିଚର ନାହାନ୍ତି। ମ୍ୟାଡ଼ାମ ତ ଆମକୁ ଧମକ ଦେଉଛନ୍ତି। ଏଠି ତାଲିବାନ ଶାସନ ଚାଲିଛି, କୌଣସି କାହା କଥା ଶୁଣିବା ପାଇଁ ଆପଣ ଦେଖିଲେ ଷ୍ଟାଫ୍ ସବୁ କହିଲେ। ତେଣୁ ଆମର ଦାବି ହେଲା, ଆମ ପିଲା କେମିତି ପରୀକ୍ଷା ଦେବେ, ଭଲ ମାର୍କ ରଖିବେ, ପିଲା କେମିତି ମଣିଷ ହେବେ। କିନ୍ତୁ ଆମେ ଜାଣିଛୁ ପିଲା ଆଉ ନାହାନ୍ତି ମଣିଷ ହେବେ, ପିଲା ଆସୁନାହାନ୍ତି ଆଉ ବହିରେ।